ରୋଗ ଆଗରେ ଲୋକ କେଡ଼େ ବଡ଼ ହଉ ଜାଣ। ସେ ଯେଉଁ ତମ ଆଗରେ ସେ ଯେଉଁ ଥିଲେ ଯାହାର ପୁଅ ସାଙ୍ଗେ ସାଙ୍ଗେ ବାହାର କରିବାର ବର୍ଷେ ନା 2-3 ମାସରେ ସେ ଡିଭୋର୍ସ ନେଇଗଲାଣି। ହଁ ନାଇଁ ମୁଁ ହଁ ଓହୋ ହଁ ହଁ ପୋଷ୍ଟାଲରେ ଯାଉଛି ତେଲ ଟିକେ ଦେଲେ ପୋଷ୍ଟାଲରେ ଯାଏ। ମୁଁ କହୁଛି ଲୋକ ତ ଡାଇରେକ୍ଟ ଦୁଆର ମୁହଁକୁ ନେଇକି ଯାଏ। ସେମାନେ ଦୁଆର ମୁହଁକୁ ନେଇଗଲେ ତ କୋର୍ଟ ଲୋକ ସହିତ ଫେରେଇ ପାରିବେନି। ସେମିତି ତାଙ୍କ ପାଇଁ କ'ଣ କିଛି ସଜା ନାହିଁ? ତାହେଲେ ତ ଲୋକ ତ ସମେତ ଏମିତି କରିପାରିବେ। ଯଦି ମୁଁ କହିବା ଯିଏ ଏମିତି କରିଥିବ ତାହେଲେ ତ ଲୋକ ତ ସମସ୍ତେ କହିବେ ଆମେ କେହି ଧରିବୁନି। ସେ ଶାଶୁ ପୁଅ ମା ରହିଛନ୍ତି।